ପନିର ଆଉ ଲାଉରେ ଆପଣମାନେ ଆଜି ପର୍ଯ୍ୟନ୍ତ ବହୁତ ସାରା ରେସିପି ବନେଇଥିବେ ଆଉ ଖାଇଥିବେ ମଧ୍ୟ, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି, ପନିର ଆଉ ଲାଉର ଏଇ ତରକାରୀଟା ଆପଣମାନେ କେବେ ବି ବନେଇ ନଥିବେ। ଯେମିତିକା ଖାଇବା ପାଇଁ ସୁଆଦିଆ ଲାଗିବ, ବହୁତ ହେଲ୍ଦି ବି ମଧ୍ୟ, ଆଉ ବନେଇବାଟା ବହୁତ ସହଜ। ଯେ କେହି ବି ୟାକୁ ବହୁତ କମ୍ ସମୟରେ ବନେଇକି ରେଡ଼ି କରିପାରିବେ। ପନିର ଆଉ ଲାଉର ଏଇ ତରକାରୀକୁ ବନେଇବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଲାଉକୁ ଭଲ ଭାବରେ ଧୋଇକି ତାକୁ ଚୋପା ଛଡ଼େଇକି ଅଧା ମୁଁ କାଟି ନେଇଛି। ଆଉ ଲାଉର ସାଇଜ୍ ଗୁଡ଼ା ଦେଖନ୍ତୁ, ଟିକେ ବଡ଼ ବଡ଼ କରିଛି। ଲାଉଟା ଯେହେତୁ ମୁଁ ପ୍ରେସର କୁକରରେ ରାନ୍ଧିବି, ଆଉ ଲାଉ ବହୁତ ଶୀଘ୍ର ସିଝି ବି ଯାଏ। 200 ଗ୍ରାମ ପନିରକୁ ସେମିତି ବଡ଼ ବଡ଼ ଟିକେ କାଟି ନେଇଛି। ତାପରେ ପ୍ରେସର କୁକରକୁ ଗରମ କରି ନେଇ ଗୋଟେ ଚାମଚ ସୋରିଷ ତେଲରେ ଅଧା ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା ଦେଇ ଭଲ ଭାବରେ ଜିରା ଶୁଖିଲା ଲଙ୍କାକୁ ଭାଜିଦେବା। ତାପରେ ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ପିଆଜକୁ ବି ତେଲ ସହିତ ଭାଜି ନେବା ପୁରା ଲାଲ ଲାଲ କରି। ଏଇ ତରକାରୀକୁ ଆପଣମାନେ ପ୍ରେସର କୁକରରେ ନ ବନେଇ କରେଇରେ ବି ବନେଇ ପାରିବେ। ପ୍ରେସର କୁକରରେ ବନେଇଲେ ଏଇଟା ବହୁତ କମ୍ ସମୟରେ ବନେଇଯିବ। ତ ପିଆଜ ଟିକେ ଲାଲ ହେଇ ଭାଜି ହେଇଗଲା ପରେ ଅଧା ଚାମଚ ଦେଇଛି ଏଠି ମୁଁ ଅଦା ରସୁଣକୁ ବାଟିକି। ତାପରେ ମସଲାକୁ ଗୋଳେଇ ସାରିଲା ପରେ ଏଠି ଗୋଟେ ଟମାଟୋ ଦେଇଛି। ଅଧା କପ୍ ପାଣି ଦେଇକି ଟମାଟୋକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ତାପରେ ଏଠି କିଛି ବେସିକ୍ ମସଲା ଆଡ଼୍ କରିବା, ଯେମିତି ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଦେଇଛି ଲଙ୍କା ପାଉଡ଼ର, ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଏଠି ମୁଁ ପୁରା ତରକାରୀ ପାଇଁ ହିଁ ଦେଇଦେଇଛି। ଦେଲା ପରେ ମସଲା ସହିତ ଏଇ ପାଉଡ଼ର ମସଲାକୁ ଗୋଳେଇ ସାରିକି ତାକୁ ଆମେ ଢାଙ୍କା ଲଗାଇଦେବା। ଢାଙ୍କା ଲଗାଇଦେଲେ ଟମାଟୋଟା ବହୁତ ଶୀଘ୍ର ସଫ୍ଟ ହେଇଯିବ। ଏପଟେ ଦେଖନ୍ତୁ, ଆମର ଢାଙ୍କା ଲଗାଇଲା ଦ୍ୱାରା ଟମାଟୋ ସୁନ୍ଦର ଭାବରେ ପୁରା ଘାଣ୍ଟି ହେଇଯାଇଛି, ଆଉ ମସଲାରୁ ବି ବହୁତ ପାଣି ଶୁଖିଯାଇଛି। ତ ଏବେ ଆମେ ଏଠି କିଛି କସ୍ତୁରୀ ମେଥି ପତ୍ର ଦେବା। ତାପରେ ଗୋଟେ ଚାମଚ ଦହି ଦେଇକି ଏ ମସଲା ସହିତ ଭଲ ଭାବରେ ୟାକୁ ଗୋଳେଇ ନେବା। ଏ ମସଲାକୁ କଷିଲା ବେଳେ ଦେଖିବେ, ମସଲାରେ ଗୋଟେ ବଢ଼ିଆ ବାସ୍ନା ବାହାରିବ। ତ ଏବେ ଦେଖନ୍ତୁ, ମସଲା ସାଇଡ଼ରୁ ତେଲ ବି ଛାଡ଼ିଲାଣି। ଆମର ମସଲା ପୁରା ରେଡ଼ି ହେଇଯାଇଛି। ଏବେ କାଟି ରଖିଥିବା ଲାଉକୁ ଦେଇଦେବା, ଆଉ ଲାଉକୁ ଦେଲା ପରେ ମସଲା ଉପରେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ତାକୁ କଷିବା। ଏଇ ତରକାରୀରେ ମୁଁ ଆଳୁ ଏଡ଼୍ କରିନି। ଯଦି ଆପଣ ଆଳୁ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଗୋଟେ ଆଳୁକୁ ଚୋପା ଛଡ଼େଇକି ଧୋଇକି ଏଇଠି ଆଡ଼୍ କରିପାରିବେ। କିନ୍ତୁ ଆଳୁକୁ ପୁରା ଛୋଟ ଛୋଟ କରି କାଟିବେ, ଯେହେତୁ ଲାଉଟା ବହୁତ ଶୀଘ୍ର ସିଝିଯାଏ, ଆଉ ପନିର ତ ଏମିତି ପାଣିରେ ପଡ଼ିଲେ ସଫ୍ଟ ହେଇଯାଏ। ତ ଆଳୁକୁ ପୁରା ଛୋଟ ଛୋଟ କରି କାଟିବେ। ଏବେ ମସଲା ସହିତ ଲାଉକୁ ଭଲ ଭାବରେ କଷି ସାରିଲା ପରେ କାଟି ରଖିଥିବା ପନିରକୁ ଦେଇଦେବା, ଆଉ ପନିରକୁ ଦେଲା ପରେ ମୋଟେ ବି ଘାଣ୍ଟିବେନି। ଏଇଠି ପ୍ରେସର କୁକର ଢାଙ୍କା ଲଗାଇ ଦେଇ ଗୋଟେ ସିଟି ମାରିବେ ପୁରା ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ ଦେଖନ୍ତୁ, ସିଟି ଖୋଲି ଦେଇକି ଦେଖୁଛି ଆପଣମାନଙ୍କୁ। ଆମର ଲାଉ ପୁରା ଘାଣ୍ଟି ଯାଇନି, ଆଉ ପନିର ଭଲ ଭାବରେ ସଫ୍ଟ ବି ହେଇଯାଇଛି, ଆଉ ଲାଉ ଦେହରୁ କେତେ ସାରା ପାଣି ବି ବାହାରିଛି। ଯଦି ଆପଣମାନେ ଏଇ ତରକାରୀ ପୁରା ଶୁଖିଲା ଖାଇବା ପାଇଁ ଚାହୁଁଥିବେ, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି ୟାକୁ 2ରୁ 3 ମିନିଟ୍ ଫୁଟେଇବେ। ଦେଖିବେ, ପାଣି ସବୁ ଶୁଖିଯିବ। ଏବେ ଏଇ ତରକାରୀରେ ଲାଷ୍ଟ ଦେଖନ୍ତୁ, ଅଧା ଚାମଚ ଚିନି, ଅଧା ଚାମଚ ଘିଅ, ଆଉ ଅଳ୍ପ ଟିକେ ଗରମ ମସଲା ପାଉଡ଼ର, କିଛି କଟା ଧନିଆ ପତ୍ର ଦେଇ ଭଲ ଭାବରେ ଗୋଳେଇ ନେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ତ ଏବେ ଆମର ତରକାରୀ ରେଡ଼ି ହେଇଗଲା। ତାକୁ ଆମେ ରୁଟି, ପରଟା, ଭାତ ଯାହା ସହିତ ବି ଖାଇବେ ଭଲ ଲାଗିବ। ଆଶା କରୁଛି ଆଜିର ଏଇ ଲାଉ ଆଉ ପନିର ତରକାରୀଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଆଉ କମେଣ୍ଟ କରି ନିଜର ମତାମତ ନିଶ୍ଚୟ ଜଣାଇବେ। ଆଜିର ଏଇ ଭିଡ଼ିଓଟିକୁ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିବା ପାଇଁ ଅନୁରୋଧ ରହିଲା।